देखिबो ओडिशा स्टेट मैरिटाइम म्यूजियम ओडिशार प्राचीन नौवाणिज्य एवं गौरवमय सामुद्रिक इतिहासर एक जीवंत प्रतिफलन। कटक सहरर महानदी कूଳରେ ଥିବା ऐतिहासिक जोब्रा ଠାରେ प्राय 6.5 एकर परिमित ଜାଗାରେ ଏହି ବିଶାଳ ସଂଗ୍ରହାଳୟଟି ଗଢ଼ି ଉଠିଛି। 1 ଏପ୍ରିଲ 2023 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଲୋକାର୍ପିତ ହୋଇଥିଲା। ଏହି ସଂଗ୍ରହାଳୟର ସମ୍ପୂର୍ଣ୍ଣ ଇତିହାସ, ସଂରଚନା ଏବଂ ଏହାର ବିଶେଷତ୍ୱ ବିଷୟରେ ନିମ୍ନରେ ବିଶ୍ୱସ୍ତ ଭାବେ ବର୍ଣ୍ଣନା କରାଯାଇଛି। ଐତିହାସିକ ପୃଷ୍ଠଭୂମି ନାଙ୍କ ଦୁର୍ଭିକ୍ଷ ଓ ଯୋବ୍ରା ୱାର୍କସପ୍ 1866 ମସିହାରେ ଓଡ଼ିଶାରେ ପଡ଼ିଥିବା ଭୟଙ୍କର ନାଙ୍କ ଦୁର୍ଭିକ୍ଷ ପରେ ବ୍ରିଟିଶ ପ୍ରଶାସନ ଜଳସେଚନ ଓ ଜଳପଥ ପରିବହନର ବିକାଶ ପାଇଁ ଗୁରୁତ୍ୱ ଦେଇଥିଲା। ଏହି ଉଦ୍ଦେଶ୍ୟରେ 1866 ମସିହାରେ ସ୍କଟିଶ ଇଞ୍ଜିନିୟର G.H. ଫକ୍ନରଙ୍କ ପ୍ରଚେଷ୍ଟାରେ ଯୋବ୍ରା ୱାର୍କସପ୍ ପ୍ରତିଷ୍ଠା ହୋଇଥିଲା। ତିନୋଟି ପ୍ରଦେଶର କେନ୍ଦ୍ର ବ୍ରିଟିଶ ଭାରତର ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ ଥିବା ବିହାର, ବେଙ୍ଗଲ ଏବଂ ଓଡ଼ିଶା ଏହି ତିନୋଟି ପ୍ରଦେଶର ଜଳସେଚନ ଓ ନୌକା ନିର୍ମାଣ ଆବଶ୍ୟକତାକୁ ଏହି ଗୋଟିଏ କାରଖାନା ପୂରଣ କରୁଥିଲା। ଏଠାରେ ମହାନଦୀ ଦେଇ କଲିକତା ଏବଂ ପାରାଦୀପକୁ ଯାଉଥିବା ବଡ଼ ବଡ଼ ଜାହାଜ ଓ ଡଙ୍ଗାର ମରାମତି ଏବଂ ରକ୍ଷଣାବେକ୍ଷଣ କରାଯାଉଥିଲା। ନବୀକରଣ ସମୟକ୍ରମେ ଏହି କାରଖାନାଟି ପରିତ୍ୟକ୍ତ ଅବସ୍ଥାରେ ଚାଲୁଥିଲା। ପରେ ଓଡ଼ିଶା ସରକାର ଏହି ଐତିହାସିକ କୋଠାର ମୂଳ ସଂରଚନାକୁ ସୁରକ୍ଷିତ ରଖି ଏହାକୁ ଏକ ଅତ୍ୟାଧୁନିକ ମ୍ୟୁଜିୟମରେ ରୂପାନ୍ତରିତ କରିଥିଲେ। ମୁଖ୍ୟ ଗ୍ୟାଲେରୀଗୁଡ଼ିକର ବିବରଣୀ ମ୍ୟୁଜିୟମରେ ଥିବା 10ଟି ଅଧିକ ଗ୍ୟାଲେରୀ ମାଧ୍ୟମରେ ପ୍ରାଚୀନ କଳାରୁ ଆଜି ପର୍ଯ୍ୟନ୍ତ ନୌବାଣିଜ୍ୟର ବିବର୍ତ୍ତନକୁ ଦେଖାଯାଇଛି। ମ୍ୟୁଜିୟମ ପରିଚୟ ଗ୍ୟାଲେରୀ ଏଠାରେ ପ୍ରବେଶ କରିବା ମାତ୍ରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାର ସାମୁଦ୍ରିକ ଇତିହାସ ବିଷୟରେ ସଂକ୍ଷିପ୍ତ ସୂଚନା ଦିଆଯାଏ। ପ୍ରାଚୀନ ନୌବାଣିଜ୍ୟ ଗ୍ୟାଲେରୀ ପ୍ରାଚୀନ କଳିଙ୍ଗର ସାଧବ ପୁଅମାନେ କିପରି ବଡ଼ ବଡ଼ ବୋଇତ ସାହାଯ୍ୟରେ ବାଲି, ଜାଭା, ସୁମାତ୍ରା ଏବଂ ସିଂହଳ ଶ୍ରୀଲଙ୍କାଠାରେ ଯାତ୍ରା କରୁଥିଲେ, ଏହାର ମାନଚିତ୍ର ଓ ନିଦର୍ଶନ ଏଠାରେ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ପାଳିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବର ପରମ୍ପରାକୁ ଏଠାରେ ପ୍ରଦର୍ଶନ କରାଯାଇଛି। ନୌକା ନିର୍ମାଣ ଗ୍ୟାଲେରୀ ଏଠାରେ ଜୀବନ୍ତ ପ୍ରତିକୃତି ମାଧ୍ୟମରେ ଦେଖାଯାଇଛି ଯେ ପୂର୍ବକାଳରେ କେଉଁ କାଠର ବ୍ୟବହାର କରି ଏବଂ କେଉଁ କୌଶଳରେ ସୁଦୃଢ଼ ଜାହାଜ ତିଆରି କରାଯାଇଥିଲା। ଋତୁଚକ୍ର ଓ ନାଭିଗେସନ୍ ଗ୍ୟାଲେରୀ ସମୁଦ୍ର ଯାତ୍ରା ସମୟରେ ନାବିକମାନେ ପବନର ଦିଗ, ମୌସୁମୀ ବାୟୁ ଏବଂ ଆକାଶର ତାରାମାନଙ୍କୁ ଦେଖି କିପରି ରାସ୍ତା ଖୋଜୁଥିଲେ ତାହା ବୁଝାଯାଇଛି। ସ୍ମାରକୀ ସ୍ପେଶିଆଲ୍ ଯନ୍ତ୍ରପାତି ଗ୍ୟାଲେରୀ ବ୍ରିଟିଶ ଅମଳର ବିଶାଳ ଷ୍ଟିମ୍ ହାମର, ଲୁହା କାଟିବା ମେସିନ୍, ପୁରୁଣା ସ୍ଲୁଇସ୍ ଗେଟ୍ ଏବଂ ଡ୍ରାଏ ଡକ୍ର ବାସ୍ତବ ଯନ୍ତ୍ରାଂଶ ଏଠାରେ ରଖାଯାଇଛି। ସ୍ପେଶାଲ୍ ଆକର୍ଷଣ ଏହି ସଂଗ୍ରହାଳୟ କେବଳ ଐତିହାସିକ ଜିନିଷରେ ସୀମିତ ନୁହେଁ ବରଂ ଏହାକୁ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣୀୟ କରିବାକୁ ଅନେକ ନୂତନ ସୁବିଧା କରାଯାଇଛି। ବିଶାଳ ଆକ୍ୱାରିୟମ୍ ଏହି ମ୍ୟୁଜିୟମ ପରିସରରେ ଏକ ବଡ଼ ଆକ୍ୱାରିୟମ୍ ଅଛି ଯେଉଁଥିରେ ସାମୁଦ୍ରିକ ଏବଂ ମଧୁର ଜଳର ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ମାଛ ଏବଂ ଜଳଚର ଜୀବ ରହିଛନ୍ତି। 4D ଶୋ ଏବଂ 3D ସିନେମା ଏଠାରେ ଏକ ସ୍ପେଶାଲ୍ ଥିଏଟର ଅଛି ଯେଉଁଠାରେ ସମୁଦ୍ର ଯାତ୍ରା ଏବଂ ସାମୁଦ୍ରିକ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର 4D ଇଫେକ୍ଟ ଏବଂ ଦିଆଯାଇଥାଏ। ଖୋଲା ଆକାଶ ରଙ୍ଗମଞ୍ଚ ପ୍ରାୟ 250 ଜଣ ଦର୍ଶକ ବସିବା ଭଳି ଏକ ସୁନ୍ଦର ଏମ୍ଫିଥିଏଟର ଏବଂ ଯେଉଁଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ ତାହା ଅଛି। ହସ୍ତଶିଳ୍ପ ଦୋକାନ ଏବଂ କାଫେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ପାରମ୍ପରିକ କଳାକୃତି କିଣିବା ପାଇଁ ଏକ ସ୍ମାରକୀ ଦୋକାନ ଏବଂ ଖାଇବା ପାଇଁ ରେଷ୍ଟୁରାଣ୍ଟ ରହିଛି। ପରିଦର୍ଶନ ପାଇଁ ଜରୁରୀ ସୂଚନା ଠିକଣା ମହାନଦୀ ରିଙ୍ଗ ରୋଡ, ଯୋବ୍ରା ଆନିକଟ ପାଖରେ, କଟକ। ସମୟ ମଙ୍ଗଳବାରଠୁ ରବିବାର ଯାଏ ସକାଳ 10ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ। ପ୍ରତି ସୋମବାର ଏହା ବନ୍ଦ ରୁହେ। ପରିବେଶ ମ୍ୟୁଜିୟମ ବାହାରେ ଏକ ସୁନ୍ଦର ଏବଂ ସ୍ୱଚ୍ଛ ବଗିଚା ରହିଛି ଯେଉଁଠାରେ ପରିବାର ସହ ସମୟ ବିତାଇବାକୁ ଲୋକମାନେ ପସନ୍ଦ କରନ୍ତି।
ରାସ୍ତାର ଆରପଟେ ଥିବା ମହାନଦୀ ଭ୍ୟୁ ପଏଣ୍ଟର ସୂର୍ଯ୍ୟାସ୍ତ ଦୃଶ୍ୟ ଅତି ମନୋରମ ଦେଖାଯାଏ। ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତି ଯେ କେତେ ସମୃଦ୍ଧ ଥିଲା ତାହା ଜାଣିବା ପାଇଁ ପ୍ରତ୍ୟେକ ଓଡ଼ିଶା ତଥା ପର୍ଯ୍ୟଟକଙ୍କ ଜୀବନରେ ଅତିକମରେ ଥରେ ହିଁ ମ୍ୟୁଜିୟମ ପରିଦର୍ଶନ କରିବା ଉଚିତ। ଆପଣଙ୍କର ଯାତ୍ରାକୁ ଅଧିକ ସହଜ କରିବା ପାଇଁ ମୁଁ ଆପଣଙ୍କୁ ନିମ୍ନଲିଖିତ ବିଷୟରେ ସାହାଯ୍ୟ କରିପାରେ। କଟକ ଷ୍ଟେସନ କିମ୍ବା ବସ୍ଷ୍ଟାଣ୍ଡରୁ ଏହା ଆସିବା ପାଇଁ ସଠିକ୍ ଯାତାୟାତ ରହିବ ମାର୍ଗ। ଧନ୍ୟବାଦ।